ଆଜି ଆପଣମାନଙ୍କ ପାଇଁ ଏକ ନୂତନ ନୀତିବାଣୀ ନେଇକରି ଆସିଛି। ବିଷୟ ହେଲା, କେଉଁମାନେ ସବୁବେଳେ ଉପକାର କରିଥାନ୍ତି। ସଂସ୍କୃତର ପଦେ ଅଛି, ପରୋପକାରାୟ ଫଳନ୍ତି ବୃକ୍ଷାଃ, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଦୁହନ୍ତି ଗାବଃ, ପରୋପକାର ମିଦಂ ଶରୀରମ୍। ଏହାର ଅର୍ଥ ହେଲା ସାଙ୍ଗମାନେ, ଅନ୍ୟର ଉପକାର ପାଇଁ, ଅନ୍ୟର ମଙ୍ଗଳ କାମନା ପାଇଁ ସବୁବେଳେ ଗଛ ଗୁଡ଼ିକ ଫଳ ଦିଅନ୍ତି। ଅନ୍ୟର ଉପକାର ପାଇଁ, ଅନ୍ୟର ମଙ୍ଗଳ କାମନା ପାଇଁ ନଦୀ ଗୁଡ଼ିକ ସବୁବେଳେ ପ୍ରବାହ ହୋଇଥାନ୍ତି। ଅନ୍ୟର ଉପକାର ପାଇଁ, ଅନ୍ୟର ମଙ୍ଗଳ କାମନା କରିବା ପାଇଁ ଗାଈମାନେ ସବୁବେଳେ କ୍ଷୀର ଦେଇଥାନ୍ତି। ଠିକ୍ ସେହିପରି ଅନ୍ୟର ଉପକାର ପାଇଁ, ଅନ୍ୟର ମଙ୍ଗଳ କାମନା ପାଇଁ ଏ ଶରୀର ଅଛି ବା ଏ ଶରୀର ଅଟେ। ମୋର କହିବାର ଅର୍ଥ ହେଲା କି ଯେ ସାଙ୍ଗମାନେ, ଯଦି ଗଛ ଗୁଡ଼ିକ, ନଦୀ ଗୁଡ଼ିକ ଏବଂ ଗାଈମାନେ ଯଦି ଅନ୍ୟର ଉପକାର କରି ଚାଲୁଛନ୍ତି ବା ଅନ୍ୟର ଉପକାର କରିପାରୁଛନ୍ତି, ଆମେମାନେ ମଣିଷମାନେ କ'ଣ ପାଇଁ ଆମେମାନେ ଅନ୍ୟର ଉପକାର, ଅନ୍ୟର ମଙ୍ଗଳ କାମନା କରିପାରିବା? ତେଣୁକରି ଆଜିଠାରୁ ଆପଣମାନେ ଶପଥ ନିଅନ୍ତୁ ଯେ ସବୁବେଳେ ଅନ୍ୟର ଉପକାର କରିବେ, ଅନ୍ୟର ମଙ୍ଗଳ କାମନା କରିବେ। ଦେଖିବେ, ଏ ଦୁନିଆ ଖୁବ୍ ଅଳ୍ପ ଦିନ ଭିତରେ ସମସ୍ତଙ୍କର ମଙ୍ଗଳମୟ ହିଁ ମଙ୍ଗଳ ହେବ। ରାଧେ ରାଧେ।